ଶୋଇଯା ନହେଲେ ହସ୍ତରେ ଆସିଯିବ। ଏ କାହାଣୀ ମହାରାଷ୍ଟ୍ରର ଗୋଟେ ଛୋଟିଆ ଗାଁ ତୁମ୍ବାଡ଼ର ଅଟେ। କୁହାଯାଏ ଯେ ଏହି ଗାଁ ଦେବୀ ଦେବତାଙ୍କ ଦ୍ୱାରା ଶ୍ରାପିତ ଅଟେ, କାରଣ ଏଠି ଗାଁ ଲୋକେ ଗୋଟେ ମନ୍ଦିରରେ ହସ୍ତରକୁ ପୂଜା କରୁଥିଲେ। ହସ୍ତର ଯିଏକି ପୂର୍ତ୍ତି ଦେବୀଙ୍କର ପ୍ରଥମ ସନ୍ତାନ ଥିଲା। ପୂର୍ତ୍ତି ଦେବୀ ହେଉଛନ୍ତି ଅଗଣିତ ଅନ୍ନ ଓ ସୁନାର ପ୍ରତୀକ ଓ 16,000 ଦେବୀ ଦେବତାଙ୍କୁ ଜନ୍ମ ଦେଇଥିବା ଜନନୀ। ହସ୍ତର ବହୁତ ଲୋଭରା ଥିଲା। ସେ ଦେବୀଙ୍କର ସବୁ ସୁନାକୁ ଜବତ କରି ରଖିଥିଲା ଏବଂ ସବୁ ଅନ୍ନକୁ ବି ସେମିତି ନିଜ କବ୍ଜାରେ ରଖିବାକୁ ଚାହୁଁଥିଲା, କିନ୍ତୁ ଅନ୍ୟ ଦେବୀ ଦେବତାମାନେ ଏହା ହେବାକୁ ଦେଲେନି। ପୂର୍ତ୍ତି ଦେବୀ ତାଙ୍କର ନିଜର ପ୍ରଥମ ସନ୍ତାନକୁ ବହୁତ ଭଲ ପାଉଥିଲେ, ତେଣୁ ତାର ନାଶ ହେବା ପୂର୍ବରୁ ତାକୁ ବଞ୍ଚାଇ ଦେଲେ, କେବଳ ଗୋଟିଏ ସର୍ତ୍ତରେ। ତାଙ୍କ ସର୍ତ୍ତ ଥିଲା ଯେ କେବେ ବି ହସ୍ତରକୁ କିଏ ବି ପୂଜା କରିବେନି, ତାକୁ ସମସ୍ତେ ଭୁଲିଯିବେ। କିନ୍ତୁ ତୁମ୍ବାଡ଼ର ଲୋକମାନେ ହସ୍ତର ଗୋଟେ ମନ୍ଦିର ତିଆରି କରି ସେଠାରେ ତାକୁ ପୂଜା କରିବାରେ ଲାଗିଲେ। ସେ ଦିନଠୁ ଦେବୀ ଦେବତାଙ୍କର କ୍ରୋଧ ବର୍ଷା ହୋଇ ସେ ଗାଁରେ ସବୁବେଳେ ଲାଗି ରହିଲା। କିନ୍ତୁ ହସ୍ତର ଏ କଥାରେ ଖୁସି ହୋଇ ତା ପାଖରେ ଯେତେ ବି ସୁନା ଥିଲା ସବୁ ସେଇ ମନ୍ଦିର ଭିତରେ ରଖିଥିଲା। କିନ୍ତୁ ମନ୍ଦିର ଭିତରେ କେଉଁଠି ରଖିଛି ତାହା କିଏ ବି ଜାଣିନଥିଲେ। ସୁନା ପାଇବା ଲୋଭରେ ଲୋକମାନେ ସେଇ ମନ୍ଦିର ଭିତରକୁ ତ ଯାଉଥିଲେ, କିନ୍ତୁ ସେଠୁ ଆଉ ଫେରୁନଥିଲେ। ଧୀରେ ଧୀରେ ସେଇ ମନ୍ଦିର ତାଲା ପଡ଼ିଗଲା ଏବଂ ପୂଜା ବି ବନ୍ଦ ହେଇଗଲା। କିନ୍ତୁ ରୋମେଶ ନାମକ ଜଣେ ବ୍ରାହ୍ମଣ ସୁନା ପାଇବା ଆଶାରେ ହସ୍ତରକୁ ବହୁତ ପୂଜା କରୁଥିଲା। ଦିନେ ରୋମେଶ ସେ ମନ୍ଦିର ଭିତରକୁ ଯିବା ପାଇଁ ବାହାରିଲା। ସବୁଦିନ ଭଳି ସେ ଦିନ ବି ଜୋରସେ ବର୍ଷା ହେଉଥାଏ। ଡୋର ଖୋଲି ଯେତେବେଳେ ଭିତରକୁ ଗଲା, ମଣିଷର ପଚା ସଢ଼ା ଗନ୍ଧ ଜୋରସେ ହେଉଥାଏ। ହାତରେ ଲଣ୍ଠନ ଧରି ଭିତରକୁ ଯିବାକୁ ଲାଗିଲା। କିଛି ବାଟ ଯିବା ପରେ ତା ଗୋଡ଼ରେ ଗୋଟେ ମଣିଷର କଙ୍କାଳ ବାଜିଲା। ସେ ଚାରିପଟେ ଦେଖେ ତ ଚାରିଆଡ଼େ ମଣିଷ ଅଧା ପଚା ସଢ଼ା ହୋଇ ପଡ଼ି ରହିଛନ୍ତି। ତଥାପି ସେ ନିଜକୁ ସାହସ କରି ଆଗକୁ ବଢ଼ିବାରେ ଲାଗେ। ତାକୁ ଗୋଟେ ପଶୁ ଜୋରସେ ଗର୍ଜିବାର ଶବ୍ଦ ଶୁଣାଗଲା। ସେ ଲୁଚି କରି ଦେଖିଲା ଯେ ଅଧା ମଣିଷ ଆଉ ଅଧା ବିଲୁଆ ଭଳି ଥିବା ଗୋଟେ ପଶୁ ଗୋଟେ ମଣିଷକୁ ଖାଇବାରେ ଲାଗିଛି। ହଠାତ୍ ସେହି ସମୟରେ ମେଞ୍ଚାଏ ବାଦୁଡ଼ି ତା ସାମ୍ନାକୁ ପଳେଇ ଆସିଲେ। ଫଳରେ ସେ ଡରିଯାଇ ତଳେ ପଡ଼ିଗଲା। ସେହି ସମୟରେ ସେ ପଶୁ ରୋମେଶକୁ ଦେଖି ତାକୁ ଆଟାକ୍ କଲା ଏବଂ ତାକୁ ଟାଣି ଟାଣି ନେଇ ହସ୍ତରର ମୂର୍ତ୍ତି ତଳେ ଛାଡ଼ିଦେଲା। ରୋମେଶ ଉଠି ଦେଖେ ତ ତା ସାମ୍ନାରେ ଥିବା ହସ୍ତରର ମୂର୍ତ୍ତି ତଳେ ବହୁତ ଗୁଡ଼ାଏ ମାଠିଆରେ ସୁନା ସବୁ ଭର୍ତ୍ତି ହୋଇ ରହିଛି। ସେଥିରୁ ସୁନା କାଢ଼ି ସେ ନିଜ ପୁଟୁଳିରେ ଭରିବାକୁ ଲାଗିଲା। ସେହି ସମୟରେ ବହୁତ ଗୁଡ଼ାଏ ଶବ୍ଦ ଶୁଣାଗଲା ସେହି ମନ୍ଦିର ଭିତରୁ, ଆଉ ଧୀରେ ଧୀରେ ମନ୍ଦିର ଉପରୁ ପଥର ଖସିବାରେ ଲାଗିଲା। ସେ ତା ସାମ୍ନାକୁ ଯେତେବେଳେ ଦେଖେ ତ ବହୁତ ଗୁଡ଼ାଏ କଙ୍କାଳ ହାତରେ ମଶାଲ ଧରି ତା ପାଖକୁ ଗୋଡ଼େଇବା ପାଇଁ ଆସୁଛନ୍ତି। ଯେମିତି ସେମିତି କରି ସେହି ପୁଟୁଳିକୁ ଛାଡ଼ି ରୋମେଶ ଜୋର ଜୋରସେ ବାହାରକୁ ଦୌଡ଼ିବାରେ ଲାଗିଲା। କିନ୍ତୁ ସେ ଭୂତମାନଙ୍କର ନିଆଁରେ ଜଳି ଜଳି ବାହାରକୁ ଆସିଲା। ବାହାରେ ବର୍ଷା ହେଉଥିବା ଯୋଗୁଁ ତାର ନିଆଁ ତ ଲିଭିଗଲା, କିନ୍ତୁ ପହଞ୍ଚିବା ସମୟରେ ସେ ପୁରା ଜଳି ଯାଇଥାଏ। ତେଣୁ ତାକୁ ଗାଁରୁ ବହିଷ୍କାର କରିଦିଆଯାଏ ଏବଂ ତାର ସ୍ତ୍ରୀ ଓ ପିଲାମାନେ ବି ତାକୁ ଛାଡ଼ି ଦିଅନ୍ତି। ଆଉ ସେ ଦିନଠୁ ରୋମେଶ ପାଗଳ ଭଳି ସମସ୍ତଙ୍କୁ କୁହେ, ମନ୍ଦିର ଭିତରକୁ ଯାଅନି, ମନ୍ଦିର ଭିତରକୁ ଯାଅନି। ଆଉ ସେଇ ମନ୍ଦିର ବାହାରେ ହିଁ ଭିକ ମାଗି ମାଗି ତାର ପୁରା ଜୀବନ ସେ କଟେଇ ଦିଏ। ଶ୍ରୋତା ବନ୍ଧୁ, ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ ଆହୁରି ଏଭଳି ନୂଆ ନୂଆ ଗପ ଶୁଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।